ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କଳ୍ପନା, କଳ୍ପନା ଫୁଡ଼୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପିଟି ବନାଇବାକୁ ଯାଉଛି। ସେ ରେସିପିରେ ପୋଟଳ, ଆଳୁ ଆଉ ନଡ଼ିଆ ରସ ପକାଇ ଗୋଟେ ନୂଆ ରେସିପିଟି ହେବ, ଖାଲି ପିଆଜ ପଡ଼ିକି। ତ ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆପଣ ମୋତେ କହିବେ ଯେ ଭିଡ଼ିଓଟି କେମିତି ଲାଗୁଛି, କ'ଣ ନାହିଁ, ଆଉ ତରକାରୀଟା ନିହାତି କରିବେ। ରେସିପିଟି ବନାଇବା ପାଇଁ ମୁଁ ନେଇ ନେଇଥିଲି ନଡ଼ିଆ କରିକି, ନଡ଼ିଆ ଆଉ ତାପରେ ସେପଟେ ନେଇଥିଲି ମୁଁ ପୋଟଳ। ତ ନଡ଼ିଆକୁ ଭଲସେ କରି ନେଇଥିଲୁ, ମୁଁ ଏଠି କରୁଥିଲି ବସିକି। ତାପରେ କରିସାରିଲା ପରେ ଏଇ ତାଟିଆରେ ଆମେ ନେଇ ନେଇଥିଲୁ। ତାପରେ ମୁଁ ନେଇଥିଲି ପୋଟଳ, ଆଳୁକୁ ଭଲସେ କାଟି। ତାପରେ ନେଇଥିଲୁ ପିଆଜ, ପିଆଜକୁ ମୁଁ ଭଲସେ ପୁରା କାଟି ନେଇଥିଲି। ତାପରେ ନଡ଼ିଆ ରସ ବାହାର କରିବା ପାଇଁ ମୁଁ ସେଥିରେ ନଡ଼ିଆରେ ଦେଇଦେଲି କିଛି ପାଣି, ଗରମ ପାଣି। ତାପରେ ମୁଁ କଢ଼େଇ ବସେଇଲି। କଢ଼େଇଟା ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ତେଲ। ତେଲ ବି ପୁରା ଭଲସେ ପୁରା ଗରମ ହେଇଯାଇଛି। ଏଥିରେ ଆମେ ପକାଇଦେବା ଜିରା ଆଉ ଫୁଟଣ। ଜିରା ଆଉ ଫୁଟଣ ମୁଁ ଏକା ସାଙ୍ଗରେ ପକାଇଲି। ଏଠି ଜିରା ଆଉ ଫୁଟଣ ହେଇସାରିଲା ପରେ ମୁଁ ଦେଇ ଦେଇଥିଲି ପିଆଜ। ପିଆଜକୁ ଟିକେ ଗଳେଇ ଦେଇଥିଲୁ। ତ ପିଆଜଟା ହେଇଯାଇଥିଲା ପୁରା ଭଲସେ। ପକେଇଲି ଲୁଣ 1 ଚାମଚ, ତାପରେ 1 ଚାମଚ ହଳଦୀ, 1 ଚାମଚ ପାଖାପାଖି ମୁଁ ପକେଇଥିଲି ଏଠି ଲଙ୍କାଗୁଣ୍ଡ। ତାପରେ ମୁଁ ଲଙ୍କାଗୁଣ୍ଡ ପକେଇଲା ପରେ ତାକୁ ଭଲସେ ମୁଁ ଟିକେ କିର କିର କରିକି ବୁଲେଇ ଦେଇଥିଲି, ମାନେ ଗଳେଇ ଦେଇଥିଲି। ତାପରେ ମୁଁ ଏଥିରେ ହେଇଯାଇଥିଲା ମୋର ପିଆଜ ଆଉ ଇଏ, ସେଥିରେ ପକେଇଥିଲି କିଛି ପାଣି, କାହିଁକିନା ତ ମସଲାଟା ଟିକେ ଭଲସେ ଟିକେ ସିଝି ଯାଇଥିବ। ତ ଏଠି ମସଲାକୁ ଟିକେ ଘାଣ୍ଟୁଥିଲି। ତ ମସଲା ବି ଏଠି ହେଇଗଲାଣି, ମସଲା ପୁରା ଭଲସେ ପୁରା ତେଲ ଛାଡ଼ିଦେଲାଣି 1 କି 2 ମିନିଟ୍ ପରେ। ତାପରେ ମୁଁ ଏଥିରେ ପକେଇଥିଲି ପୋଟଳ। ପୋଟଳକୁ ପୁରା ଭଲସେ ଗଳେଇଦେଲୁ। ପୋଟଳ ମସଲାକୁ ପୁରା ଜାରିବା ପାଇଁ ରଖିଦେଲୁ ଏଠୁ। ତ ତାପରେ ମୁଁ ଦେଇଥିଲି, ଆଉ କିଛି ସମୟ ପରେ ପୁରା ଭଲସେ ପୁରା ଜାରି ଯାଇଥିଲା। ତାପରେ ମୁଁ ଟିକେ ଟିକେ ପାଣି ଢାଳିଦେଲି, ଅଳ୍ପ ଟିକେ ପାଣି, ମାନେ ପାଣି ଯେମିତିକି ଆଳୁ ଆଉ ପୋଟଳଟା ସିଝିବ। ସେଥିପାଇଁ ମୁଁ ତାକୁ ଆଉ ଟିକେ ଏପଟ ସେପଟ କରିକି ଟିକେ ଗଳେଇ ଦେଇଥିଲୁ। ଗଳେଇ ଦେଇ ସାରିଲା ପରେ ମୁଁ ତାକୁ କ'ଣ କଲି ନା ଗୋଟେ ଘଡ଼ଣୀ ଆଣିଲୁ। ଘଡ଼ଣୀ ଆଣିଲା ପରେ ଢାଙ୍କି ଦେବାର ବ୍ୟବସ୍ଥା ଟିକେ କରୁଥିଲି। ତ ଏଠି ମୁଁ ଆଉ ଟିକେ ଏପଟ ସେପଟ କରିକି ଗଳେଇଦେଲି। ତାପରେ ଘଡ଼ଣୀ ଆଣିକି କାଟି କରିଥିଲି। ତାପରେ ନଡ଼ିଆ ରସଟାକୁ ମୁଁ ଦେଖାଉଥିଲି। ତାପରେ ଘଡ଼ଣୀ ଖାଲି ସାରିଲା ପରେ ପୁରା ମସଲା ପୁରା ଭଲସେ ହେଇଯାଇଥିଲା, ତରକାରୀ ମାନେ ପୁରା ସିଝି ଯାଇଥିଲା ଆଳୁ ଫାଳୁ। ତ ମୁଁ ଏଥିରେ ପକାଇ ଦେଇଥିଲି କିଛି ନଡ଼ିଆ ରସ ବାହାର କରି ରଖିଥିଲି, ତାକୁ ହିଁ ପକାଇଦେଲି। ଗୋଟେ ନଡ଼ିଆ ହିଁ ପକାଇଥିଲି, ଗୋଟିଏ ନଡ଼ିଆରେ କରିକି ଏଇ ରସ ବାହାରିଥିଲା। ତ ନଡ଼ିଆ ରସ ପକାଇ ସାରିଲା ପରେ ତାକୁ ଘୋଡ଼େଇ ଦେଲି କିଛି ସମୟ ପାଇଁ, 5 ମିନିଟ୍ ପାଖାପାଖି ମୁଁ ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼ଣୀ କାଢ଼ି ସାରିଲା ପରେ ଏଠି ଆମର ତରକାରୀ ପୁରା ଭଲସେ ପୁରା ହେଇଯାଇଥିଲା। ତ ଯେତିକି ଥିଲା ତା'ର ଟିକେ କମି ଯାଇଥିଲା। ତ ଆମେ ଏଠି ଫାଇନାଲି ବାହାର କରି ତରକାରୀ ଓହ୍ଲେଇ ନେଇକି ଆସିଥିଲୁ। ବହୁତ ଟେଷ୍ଟି ଥିଲା। ଆପଣ ଘରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you so much.